ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ମାନେ ଆଜି ଜ୍ୟାମିତି କ୍ଲାସ୍ରେ ଆମେ ତୁମ ଜ୍ୟାମିତି ବହିର ଅନୁଶୀଳନୀ 3B ର ପ୍ରଶ୍ନ 1ର କେତେ ଗୁଡ଼ିଏ ଉତ୍ତର ନିର୍ଣ୍ଣୟ କରିବା। ଦେଖ ଏ ପ୍ରଶ୍ନରେ ଅଛି, ଦେଶରେ କନ୍ୟାଦେବ ପରସ୍ପରକୁ ସମାଧିଖଣ୍ଡ କରନ୍ତି, ଏହାର ସଠିକ୍ ଉତ୍ତର ଆମେ ଲେଖିବା ସାମାନ୍ତରିକ ଚିତ୍ର। ତାପରେ ବି, ଡ୍ରେସ୍ରେ କନ୍ୟା ଦେବା ପରସ୍ପର ଲମ୍ବ ଏବଂ ପରସ୍ପରକୁ ସମାଧିଖଣ୍ଡ କରନ୍ତି, ସଠିକ୍ ଉତ୍ତର ରମ୍ବସ। ଡ୍ରେସ୍ରେ କନ୍ୟା ଦେବା ପରସ୍ପର ଲମ୍ବ ଏବଂ ପରସ୍ପରକୁ ସମାଧିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ, ଏହାର ସଠିକ୍ ଉତ୍ତର ବର୍ଗଚିତ୍ର। ଡ୍ରେସ୍ରେ କନ୍ୟା ଦେବେ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମାଧିଖଣ୍ଡ କରନ୍ତି, ଉତ୍ତର ଆୟତଚିତ୍ର। ଡ୍ରେସ୍ରେ କନ୍ୟା ଦେବେ ପରସ୍ପରକୁ ସମାଧିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ହୋଇନପାରନ୍ତି, ଉତ୍ତର ସାମାନ୍ତରିକ ଚିତ୍ର। ତାପରେ ଏ ପ୍ରଶ୍ନ ଦେଖ, ଏକ ସାମାନ୍ତରିକ ଚିତ୍ରରେ କନ୍ୟଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣର ସମଷ୍ଟି କେତେ? ସାମାନ୍ତରିକ ଚିତ୍ରରେ କନ୍ୟଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ତାହେଲେ ଆଗରୁ ଆଲୋଚନା କରାଯାଇଛି ଯେଉଁ ସାମାନ୍ତରିକ ଚିତ୍ରରେ କନ୍ୟଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ତାହା ଗୋଟିଏ ଆୟତ ଚିତ୍ର କୁହାଯାଏ, ଆର ବିପରୀତ କୋଣ ଦେବାର ପରିମାଣ କେତେ? ଆୟତ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ତେଣୁ ବିପରୀତ କୋଣ ଦେବାର ପରିମାଣର ସମଷ୍ଟି ସର୍ବଦା 180 ଡିଗ୍ରୀ। ଠିକ୍ ସେପରି ଜି ପ୍ରଶ୍ନ, ଏକ ଚତୁର୍ଭୁଜର କୋଣ ଦେବା ସମଦୈର୍ଘ୍ୟ ବିଶିଷ୍ଟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମାଧିଖଣ୍ଡ କରିଥିଲେ ଏହାର 2ଟି କ୍ରମିକ କୋଣର ପରିମାଣ କେତେ? କ୍ରମିକ କୋଣର ପରିମାଣ ସମଷ୍ଟି କେତେ? ଚତୁର୍ଭୁଜରେ କୋଣ ଦେବା ସମଦୈର୍ଘ୍ୟ ବିଶିଷ୍ଟ, ସମଦୈର୍ଘ୍ୟ ବିଶିଷ୍ଟ ଦିଆଯାଇଛି ଏବଂ ପରସ୍ପର ଲମ୍ବ, ଏହା ନିଶ୍ଚିତ ଭାବରେ ଗୋଟେ ଆୟତ ଚିତ୍ର। ତାପରେ ପରସ୍ପରକୁ ସମାଧିଖଣ୍ଡ କରିଛନ୍ତି, ପରସ୍ପରକୁ ଯେହେତୁ ସମାଧିଖଣ୍ଡ କରିଛନ୍ତି ଏହା ଗୋଟିଏ ବର୍ଗଚିତ୍ର, କନ୍ୟଦେବ ସମଦୈର୍ଘ୍ୟ ବିଶିଷ୍ଟ ପୁଣି ପରସ୍ପରକୁ ସମାଧିଖଣ୍ଡ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ବର୍ଗଚିତ୍ର ହେବ, ବର୍ଗଚିତ୍ର ପ୍ରତ୍ୟେକ କୋଣ ସମକୋଣ 90 ଡିଗ୍ରୀ ଲେଖାଏଁ, ତେଣୁ 2ଟି କ୍ରମିକ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେବ, ଏଠାରେ ଆମେ ଲେଖିବା 180 ଡିଗ୍ରୀ। ବର୍ତ୍ତମାନ ପ୍ରଶ୍ନ 2 ଦେଖ, ପ୍ରଶ୍ନ 2ରେ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ଅଛି ତା ପାଖରେ ଟି ଲେଖିବା ଏବଂ ଯେଉଁ ଉକ୍ତି ଗୁଡ଼ିକ ଠିକ୍ ନାହିଁ ତା ପାଖରେ ଏଫ୍ ଲେଖିବା, ଯେଉଁ ଗୁଡ଼ିକ ଭୁଲ ଅଛି ସତ୍ୟ ନୁହେଁ ତା ପାଖରେ ଏଫ୍ ଲେଖିବା। ସାମାନ୍ତରିକ ଚିତ୍ର ପାଇଁ ଉକ୍ତି ଗୁଡ଼ିକ ଦିଆଯାଇଛି, ଗୋଟେ ସାମାନ୍ତରିକ ଚିତ୍ର ବିପରୀତ କୋଣ ଦେବାର ପରିମାଣ ସର୍ବଦା ସମାନ, ଏହା ଠିକ୍ ଅଛି ଆମେ ଲେଖିବା ଟି। ସାମାନ୍ତରିକ ଚିତ୍ର ବିପରୀତ ବହୁଥିବାର ଦୈର୍ଘ୍ୟ ସମାନ, ଏହା ମଧ୍ୟ ଠିକ୍ ଅଛି ଆମେ ଲେଖିବା ଟି। ପ୍ରଶ୍ନ ସି ଦେଖ, ସାମାନ୍ତରିକ ଚିତ୍ର କର୍ଣ୍ଣ ଦ୍ୱାର ଛେଦବିନ୍ଦୁ ସମ୍ବନ୍ଧୀୟ କୌଣସି ତଥ୍ୟ କିଛି ନାହିଁ, ଏ ଉତ୍ତିଟି ସତ୍ୟ ନୁହେଁ, ତେଣୁ ଆମେ ଲେଖିବା ଏଫ୍। 2ଟି କ୍ରମିକ କୋଣ ପରସ୍ପର ପରିପୂରକ, ସାମାନ୍ତରିକ ଚିତ୍ର 2ଟି କ୍ରମିକ କୋଣ ପରସ୍ପର ପରିପୂରକ, ଏ ଉକ୍ତିଟି ସତ୍ୟ ଅଛି ଆମେ ଲେଖିବା ଟି। 2ଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ, 2ଟି କ୍ରମିକ କୋଣର ପରିମାଣ ସମାନ ହୋଇପାରେ ବା ନ ହୋଇପାରେ ସତ୍ୟ ନୁହେଁ, ତେଣୁ ଆମେ ଲେଖିବା ଏଫ୍। ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ 1ଟି ସତ୍ୟ ନୁହେଁ,
ଯେଉଁ ସାମନ୍ତରିକ ଚିତ୍ରର ପ୍ରତିକୋଣ ସମକୋଣ ତାକୁ ଆମେ ଆୟତ ଚିତ୍ର କହିବା। ଅନେକ ଗୁଡ଼ିଏ ସାମନ୍ତରିକ ଚିତ୍ର ମଧ୍ୟରୁ କେତେକ ସାମନ୍ତରିକ ଚିତ୍ରର ପ୍ରତିକୋଣ ସମକୋଣ ହୋଇନପାରେ। ଯେଉଁମାନଙ୍କର କ'ଣ ସମକୋଣ ହେବ ତାକୁ ଆୟତ ଚିତ୍ର କହିବା। ତେଣୁ ଏକ ଦୁଇଟି ସତ୍ୟ ନୁହେଁ, ଆମେ ଲେଖିବା ଏଫ। ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦେବା ମଧ୍ୟରୁ ଗୋଟିକର ବାହୁମାନଙ୍କ ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ। ସାମନ୍ତରିକ ଚିତ୍ର ସମ୍ବନ୍ଧୀୟ ଏକ ଦୁଇଟି ସତ୍ୟ ଅଛି, ଏହାକୁ ଆମେ ଲେଖିବା ଟି ଲେଖିବା। ବର୍ତ୍ତମାନ ପ୍ରଶ୍ନ ତିନିରେ ଥିବା କେତେ ଗୁଡ଼ିଏ ଛୋଟ ଛୋଟ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିବା। ଏଠାରେ ମଧ୍ୟ ଭୁଲ ଉକ୍ତି ପାଖରେ ଏଫ୍ ଲେଖିବା ଏବଂ ଠିକ୍ ଉକ୍ତି ପାଖରେ ଟି ଲେଖିବା। ପ୍ରତ୍ୟେକ ପ୍ରକାର ସାମନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ଦୂର ପରିମାଣ ସମାନ, ଉକ୍ତିଟି ସର୍ବଦା ସତ୍ୟ ଅଟେ, ଟି ଲେଖିବା। ସାମନ୍ତରିକ ଚିତ୍ରର କର୍ଣ୍ଣ ଦେବା ପରସ୍ପରକୁ ସମକୋଣରେ ସମାଧି ଖଣ୍ଡ କରନ୍ତି, ଉକ୍ତିଟି ସର୍ବଦା ସତ୍ୟ ନୁହେଁ, ତେଣୁ ଆମେ ଲେଖିବା ଏଫ୍। କୌଣସି କୋଣ ସମକୋଣ ହୋଇଥିବା କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ, ଏ ଉକ୍ତିଟି ଠିକ୍ ଅଛି, ଆମେ ଲେଖିବା ଟି। ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆତଚିତ୍ରର କର୍ଣ୍ଣ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପ୍ରତ୍ୟେକ ଆତଚିତ୍ରର କର୍ଣ୍ଣ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇପାରେ ବା ନ ହୋଇପାରେ, ତେଣୁ ଉକ୍ତିଟି ଆମେ ଠିକ୍ ଲେଖିବା। ବର୍ଗଚିତ୍ରର କର୍ଣ୍ଣ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପର ପ୍ରତି ଲମ୍ବ, ଉକ୍ତିଟି ଠିକ୍ ଅଟେ। ବର୍ଗଚିତ୍ର କର୍ଣ୍ଣ ଦ୍ୱୟ ସର୍ବଦା ସମଦୈର୍ଘ୍ୟ ବିଶିଷ୍ଟ, ଯେହେତୁ ବର୍ଗଚିତ୍ର ଗୋଟେ ଆୟତଚିତ୍ର ଏବଂ ଆୟତଚିତ୍ର କର୍ଣ୍ଣ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ତେଣୁ ବର୍ଗଚିତ୍ରର କର୍ଣ୍ଣ ଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଅଟେ ଏବଂ ଦିଆଯାଇଛି ପରସ୍ପର ଲମ୍ବ ଅଟେ, ତେଣୁ ଉକ୍ତିଟି ଠିକ୍ ଅଟେ। ଏଭଳି ସାମାନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣ ଦ୍ୱୟ ପରସ୍ପରକୁ ସମାଧି ଖଣ୍ଡ କରନ୍ତି ନାହିଁ, ଠିକ୍ ଅଛି, ଆମେ ଲେଖିବା ଟି। ପ୍ରତ୍ୟେକ ସାମନ୍ତରିକ ଚିତ୍ରର କର୍ଣ୍ଣ ଦ୍ୱୟ ପରସ୍ପରକୁ ସମାଧି ଖଣ୍ଡ କରନ୍ତି, ତେଣୁ ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ଆଜି କ୍ଲାସ୍ରେ ଉକ୍ତି ଗୁଡ଼ିକର ଦେଇଥିବା ଉକ୍ତି ଗୁଡ଼ିକର ସଠିକତା ନିର୍ଣ୍ଣୟ କରା। ଠିକ୍ ଉକ୍ତି ପାଇଁ ଆମେ ଟି ଲେଖିଲେ ଏବଂ ଭୁଲ ଉକ୍ତି ପାଇଁ ଏଫ୍ ଲେଖିଲେ। ତୁମେ ଉକ୍ତି ଗୁଡ଼ିକ କାହିଁକି ଠିକ୍ ଅଟେ କାହିଁକି ଭୁଲ ଅଟେ ଜାଣିବା ପାଇଁ ପାଠ୍ୟପୁସ୍ତକରେ ଦିଆଯାଇଥିବା ଦିନ ପରୀକ୍ଷାମୂଳକ ପ୍ରମାଣ ଗୁଡ଼ିକ କରିବ, ନିଜେ ଚିତ୍ର ଅଙ୍କନ କରିବ, ଚିତ୍ର ଗୁଡ଼ିକରେ ଆବଶ୍ୟକତା ଅନୁସାରେ ମାପ ନିର୍ଣ୍ଣୟ କରିବ, ମାପ ଗୁଡ଼ିକୁ ସାରିଣୀ ପ୍ରସ୍ତୁତ କରି ଲେଖିବା ଏବଂ ସମ୍ବନ୍ଧକୁ ନିର୍ଣ୍ଣୟ କରିବ, ସିଦ୍ଧାନ୍ତରେ ପହଞ୍ଚିବ। ଏହି ପ୍ରଶ୍ନାବଳୀର ଉତ୍ତର ନିର୍ଣ୍ଣୟ କଲା ସମୟରେ ତାକୁ ବୁଝିବା ପାଇଁ ତୁମେ ମଧ୍ୟ ଏ ଉକ୍ତି ଗୁଡ଼ିକର ସଠିକତା ନିଜେ ହୃଦବୋଧ କରିବା ପାଇଁ ତୁମେ ଚିତ୍ର ଅଙ୍କନ କରିବ, ଚିତ୍ର ଗୁଡ଼ିକର ତଥ୍ୟ ଦେଇଥିବା ତଥ୍ୟ ଅନୁସାରେ ଚିତ୍ର ଗୁଡ଼ିକରେ ବିଭିନ୍ନ ମାପ ନିର୍ଣ୍ଣୟ କରିବ ଏବଂ ସତ୍ୟତା ଦେଖିବ, ତାପରେ ନିଜେ ତୁମେ ଅନୁଭବ କରିପାରିବ, ଜାଣିପାରିବ ଉକ୍ତିଟି ଠିକ୍ ଅଟେ କି ଭୁଲ ଅଟେ। ଅନେକ ସମୟରେ କେଉଁ ଉକ୍ତି ଠିକ୍ ଅଟେ କେଉଁ ଉକ୍ତି ଭୁଲ ଅଟେ ଟି ଲେଖାଯିବ କି ଏଫ୍ ଲେଖାଯିବ ମନେ ରଖିବାକୁ ଚେଷ୍ଟା କଲେ ଅସୁବିଧା ହୁଏ, କାରଣ ଗୋଟେ ଜିନିଷ ବୁଝିନଥିଲେ ତାକୁ ମନେ ରଖିବା କଷ୍ଟକର ହୁଏ ଏବଂ ମନେ ରଖିଥିଲେ ବେଳେବେଳେ ଭୁଲି ମଧ୍ୟ ହୁଏ, ତେଣୁ ପରୀକ୍ଷାମୂଳକ ପ୍ରମାଣ ଆବଶ୍ୟକ ସମୟରେ ତୁମେ ନିଶ୍ଚିତ ଭାବରେ କରିବ। ଆଜି ଯେମିତି କ୍ଲାସ୍ ଆମେ ଏତିକି ଆଲୋଚନା କରିବା।